तो फाइनाली पूरा आमर पुचका बनवाई रेडी हो तो आलू फालू छड़ा चलती बाप भी बस ये आमर गल से बाटे चा तो ये बस पूरा छड़ौची पूरा सरीगलानी अल्प कम अच्छी तेंतुली पान बतराई पूरा चलती रिसमर छड़ा चलती आउ किसी समय पर बस आम केरकेरा करदे कहले आलू पूरा बोले तो गोष्ठी पूरा रंगी तो आउ किसी समय पर आमर पुचकाटा छंका जीव पूरा जीवा सेठी नादिकी देखा आउ
ଚାପି ଚାପିକା ପୁରା ଖୋଲା ଯାଉଛୁ ଯେମିତି ନଳୀର ଗୋଳି ଗଲି ଆଚ୍ଛା ଆଙ୍ଗୁଳି ଖେଚି ପୁରା ବାଟ ମାନେ ଆଳୁ ଫାଳୁ ଯିବ ନା ଆଳୁ ଖଟା ପାଣି ସବୁ କିଛି ଯିବ ଲାଷ୍ଟରେ ତ ବାଥରୁମ୍ ଦୌଡ଼ିଥିବ ମତେ ମନେ ପକଉଥିବ ଆଉ ରାତି ଅଧରେ କହିବୁ ଏଟା କର ରାତି ଅଧରେ କହିବୁ ସେଟା କର କଞ୍ଚା ଲଙ୍କା ପେଷ୍ଟ ଦେଇଛ ଅଣ୍ଡା ଚଲେଇ ଯାଉଛି ଆଉ କଞ୍ଚା ଲଙ୍କା ପେଷ୍ଟ କଞ୍ଚା ଆମର ଗୁଣ୍ଡ ଲଙ୍କା ସବୁ କିଛି ଦେଖି ନା ପୁଚୁକା ଗୁପଚୁପ ତମେ ମାନେ ଖାଅ ଆମେ ପୁଚୁକା ଖାଏ କାହିଁକି ନା ଅଫକୋର୍ସ ଆମେ ବାଲେଶ୍ୱରିଆ କିଏ ବଲଟା ନବ ଖେଳି ନେଇକି ଯାଅ ପୁରା ଟେନିସ୍ ବଲ୍ देख देख तो फाइनाली पुचका गुड़ा टिके ଆଉ ଟିକେ ଫୁଲିଥାନ୍ତା ଆଉ ना ना बहुत ସେଇଟା ଟିକେ କାଜିଲା ଗହାଲେ ଭାବୁଥିବ ତା ଏତେ ତ ବଡ଼ ଫୁଲି ଦେଲେ ମୋ ଗଳାରେ ଗଳିବ ନା ନା ଗଳାରେ पूरा दुखर अच्छे पूरा କି ଦୁଃଖ ମାନେ ବାପ ଏରକ ସବୁ ଫୁଲ ମୁଁ ଖାଇ କେରକୁ କିଣି ଦେବି ଗୋଟା ଗୋଟା फाइनाली तार चिंता अच्छे केतल टिके माडटा हबो एइगुडा केतल काम सरियो बुझिलो ବହୁତ ଦିନ ଆମର ଆଶା ଥିଲା ଯେ ରାତ୍ର ଧର ପୁଚକା ତିଆରି କରିବା ସେଇଟା ଆଜି ଫାଇନାଲ ଆମର ସ୍ୱପ୍ନ ହେଇକି ରହିଥିଲା ଆଜି ପୂରଣ ହେଇଗଲା ରାତି ଅଧର ମାଛ ଧରିବା ରାତି ଅଧର ମାନେ ଚିକେନ କରିବା ରାତି ଅଧର ହାଣ୍ଡିଆ ବନେଇବା ରାତି ଅଧର ପୁଚକା ତିଆରି କରିବା ଆମର ତ ସବୁ ରାତି ଅଧିଆ ଆଉ ଖାଇବା ପୁଚକା ଲାଷ୍ଟ ଅଧର ବାଥରୁମ ଯାଇକି ପୁରା ବାଛଡ଼ା ଆଉ ଦୁନିଆ ହେଇଯିବ ଖରାପ ଲାଗିବ ନଳି ବନ୍ଦ କରିଦେଲି ନା କହୁଥିଲି ପରା तो ये देख ये केमती देखा पूरा ମାଙ୍କଡ ପତ୍ର ପୁରା ତାଳକା ପୁରା ଛିଡ଼ି ଛିଡ଼ିଆକି ଭିତରକୁ ଯିବ ତୁ କାଙ୍ଗାଳିଆ ଖାଇବା ପାଇଁ ଖାଲି ନା ହଁ ହଁ ହଉଛି ଦେଖିବ ନା